ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲଙ୍ଗ୍ ଗାଉନ୍ କେମିତି କଟିଂ କରାଯାଏ ଆଉ ତା'ର କେମିତି ପରଫେକ୍ଟଲି ମାପ ନିଆଯାଏ। ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ଆମେ ଯଦି ଆପଣମାନେ ଯେକୌଣସି ବି ଜିନିଷ ବନଉଛନ୍ତି, ବ୍ଲାଉଜ୍ ହଉ କି ଡ୍ରେସ୍ ହଉ କି ଲଙ୍ଗ୍ ଗାଉନ୍ ହଉ କି ପ୍ୟାଣ୍ଟ ହଉ, ଚୁଡ଼ିଦାର ପ୍ୟାଣ୍ଟ ହଉ, ଯଦି ଆପଣମାନେ ମାପଟା ଠିକ୍ସେ ନେଇଥିବେ, ତାହେଲେ ଆପଣମାନେ ଯାହା ବି ବନେଇଥିବେ ସେଇଟା ପୁରା ପରଫେକ୍ଟ ଆସିବ। ଆଉ ଯଦି ଆପଣମାନଙ୍କର ମାପରେ କିଛି ଭୁଲଭାଲ ଥାଏ, ଆପଣମାନଙ୍କ ଷ୍ଟିଚିଂ ଯେତେ ଭଲ ହେଲେ ବି ତା'ର ମେଜରମେଣ୍ଟ ଯଦି ଠିକ୍ ନଥିବ, ତାହେଲେ ଆମର ଯାହା ବି ବନେଇଥିବେ ସେଇଟା ପୁରା ଅଡ଼ ହେଇଯିବ, କିଛି ବି ଭଲ ଦେଖାଯିବନି କି ଫିଟିଂ ଟୋଟାଲି ଭଲ ଆସିବନି। ତ ସେଥିପାଇଁ ସବୁଠାରୁ ସିଲେଇରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମାପ। ମାପ ଆପଣମାନେ ଯେତେ ପରଫେକ୍ଟଲି ନେବେ, ଯେତେ ପରଫେକ୍ଟଲି ପକାଇବେ, ଆପଣମାନଙ୍କର ପ୍ରଡ଼କ୍ଟ ସେତେ ସୁନ୍ଦର ଆସିବ। ଯାହା ବି ବନାନ୍ତୁ ସେତେ ସୁନ୍ଦର ଆସିବ, ସେତେ ଫିନିସିଂ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଲଙ୍ଗ୍ ଗାଉନ୍ର ମାପଟା ବତେଇଦେବି। ତାପରେ ମୁଁ ଗୋଟେ ଗୋଟେ କରି ସବୁ ମାପ କେମିତି ନିଆଯାଏ, ପ୍ୟାଣ୍ଟ, ଚୁଡ଼ିଦାର ସବୁ କେମିତି ନିଆଯାଏ, ମୁଁ ସବୁ ବତେଇବି। କିନ୍ତୁ ମୁଁ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲଙ୍ଗ୍ ଗାଉନ୍ର ମାପଟା ଫାଷ୍ଟ ବତଉଛି, କେମିତି ନିଆଯାଏ, କେମିତି କଟିଂ କରାଯାଏ। ତ ଦେଖନ୍ତୁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କିଛି ଭଲ ଜିନିଷ ମଧ୍ୟ ଶିଖିବାକୁ ପାଇବେ। ତ ଦେଖନ୍ତୁ, ଆଜି ଆମେ ଲଙ୍ଗ୍ ଗାଉନ୍ର ମାପଟା ଆଜି ବନେଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ଦେଖିବେ, କାହିଁକି ନା ମୁଁ ଯେଉଁ ବି ପଏଣ୍ଟ କହୁଛି ତାକୁ ସବୁତକ ପଏଣ୍ଟକୁ ଆପଣମାନେ ଫଲୋ କରିବେ। ଯଦି ସ୍କିପ୍ କରି କରି ଦେଖନ୍ତି, ତାହେଲେ ଆପଣମାନେ କିଛି ବି ବୁଝିପାରିବେନି। କହିବେ କି ନା ଏଇଟା ଭୁଲ ହେଇଯାଇଛି, ଏମାନେ କହିବାରେ ଭୁଲ ଅଛି କି ଭିଡ଼ିଓଟି ଖରାପ ଅଛି, ଭୁଲ ଅଛି, ଏମିତି ବହୁତ କିଛି କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ମୁଁ ଆପଣମାନଙ୍କୁ ପରଫେକ୍ଟଲି ସବୁତିକ ମାପ ସେୟାର କରିଦେବି ଆଉ କହିବି ମଧ୍ୟ। ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ କିଛି ବି ବୁଝିପାରିବେନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ ଭିଡ଼ିଓରେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମେ ଫାଷ୍ଟ ବଡ଼ିର ଲେନ୍ଥଟା ନେବା। ଫାଷ୍ଟ ଆମର ବଡ଼ି, ହାଫ୍ ବଡ଼ିର ଲେନ୍ଥ। ଦେଖନ୍ତୁ, ହାଫ୍ ବଡ଼ିର ଲେନ୍ଥ ନେଇଗଲେ ଏଇଠି ହେଲା। ଆମର କାନ୍ଧ ପାଖରେ ଟେପ୍ ଫିତାକୁ ରଖିବେ, ଅଣ୍ଟା ପର୍ଯ୍ୟନ୍ତ ଆମର ହେଲା ବଡ଼ିର ଲେନ୍ଥ। ତାପରେ ଏଇଟା ହେଉଛି ଆମର ଚେଷ୍ଟ, ଏଇଟା ହେଉଛି ଚେଷ୍ଟର ମାପ ନେଲେ। ଫିତାକୁ ଟୋଟାଲି ପଛପଟ ଏମିତି ବୁଲେଇ ଦେବେ, ମେଜରମେଣ୍ଟ ଫିତାକୁ ବୁଲେଇ ଦେଇକି ଏମିତି ପୁରା ପରଫେକ୍ଟଲି ଫିଟିଂ ମାପଟା ନେବେ। ଆଙ୍ଗୁଠି ଗୋଟେ ଭିତରେ ରଖିବେ, ଭିତର ପଟେ ଗୋଟେ ଆଙ୍ଗୁଳି 1 ଇଞ୍ଚର ରଖିକି ଆପଣମାନେ ଲୁଜ୍ ଟିକେ ରଖିକି ମାପ ନେବେ। ଏଇଟା ଆମର କମରର ଲେନ୍ଥ ହେଲା। ଫାଷ୍ଟ ଆମେ ବଡ଼ିର ଲେନ୍ଥ ନେଇଗଲେ, ତାପରେ ଚେଷ୍ଟର ଲେନ୍ଥ ନେଇଗଲେ, ତାପରେ କମରର ଲେନ୍ଥ, ତାପରେ ଆମେ ଅଣ୍ଟା ପାଖରୁ ପୁରା ପାଦ ଯାଏଁ ଆମର ଏଇଟା ଲେନ୍ଥ ଆମର ହେଲା। ଏଇଟା ହେଲା ଗାଉନର ଲେନ୍ଥ ହେଲା, ଏଇଟା ହେଲା ଗାଉନର ଲେନ୍ଥ। ଏମିତି ହିଁ ଲେନ୍ଥ ନେବେ। ତାପରେ ଆପଣମାନେ କାନ୍ଧର ମେଜରମେଣ୍ଟ ନେଇଯିବେ। ଏଇପଟ କାନ୍ଧରୁ ଏଇପଟ କାନ୍ଧ ଯାଏଁ କେତିକି ଯେତିକି ହେଉଥିବ, ଆପଣମାନେ ସେତିକି ନେଇଯିବେ, ହେଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ, ଫାଷ୍ଟ ଏଇଠି ଆମେ ବଡ଼ିର ଲେନ୍ଥଟା ନେଇଯିବା। ହାଫ୍ ବଡ଼ିର ଲେନ୍ଥ ଆମର ଯେତିକି ଥିବ, ତାଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ମୁଁ ଏଠି ନେଇଗଲି। ହାଫ୍ ବଡ଼ିର ଲେନ୍ଥ ଯେତିକି ଥିବ, ତାଠୁ 1 ଇଞ୍ଚ ଏକ୍ସଟ୍ରା ନେଇଯିବେ। ତାପରେ କାନ୍ଧ 6 ନେଇଯିବେ। ଆପଣମାନେ ଯେତିକି ଥିବ କାନ୍ଧଟା ମାପିଥିବେ, ଯେତିକି ଥିବ ଫୁଲ୍ କାନ୍ଧଟାକୁ ମାପ ନେଇଥିବେ, ତାର ଅଧାଟାକୁ ଦେଇଦେବେ। ମୁଁ ଏଠି 6 ନେଇଛି। କାନ୍ଧ 6 ନେଇଛି ମାନେ କାଖ ବି 6 ନେଇଛି, ହେଲା। ତାପରେ ଚେଷ୍ଟର ମାପ ତ ନେଇଥିଲେ, କେମିତି ଦେଖିଥିବେ। ଆଉ ଚେଷ୍ଟର ମାପ ଯେତିକି ଥିବ, ତାକୁ ଚାରି ଭାଗ କରିକି ଏଇଠି ଭାଗେ ନେବେ। ତାପରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଥିବେ ସିଲେଇ ମାର୍ଜିନ୍ ପାଇଁ, 1.5 ଇଞ୍ଚ ଏକ୍ସଟ୍ରା ନେଇଯିବେ, ହେଲା। ଦେଖନ୍ତୁ, ତାପରେ ଏଇଠି ମୁଁ ବେକଟା ନେଲି 2.5 ଇଞ୍ଚ ଆଉ ବେକର ଲମ୍ବଟା ତଳକୁ ନେଇଗଲି ମୁଁ ଏଇଠି 6 ଇଞ୍ଚ। ମେଜରମେଣ୍ଟ ସମସ୍ତଙ୍କର ପ୍ରାୟ ଏଇଟା ସମାନ ଥାଏ, 6, 6.5 ଭିତରେ ଆପଣମାନେ ନେବେ। ମାନେ ଡିପ୍ଟା, ନେକ୍ର ଡିପ୍ଟାକୁ 6 କି 6.5 ନେଇଯିବେ। ନେଇକି ତାପରେ ଆପଣମାନେ ତାକୁ ଯେଉଁ ସେପ୍ ଦେବାର ଥିବ ଦେଇଦେବେ। ମୁଁ ଏଠି ହାଲକା ପାନା ସେପ୍ ଦେଇଛି। ଆପଣମାନେ ଚାହିଁଲେ ଏଇଠି ସ୍କୋୟାର ହଉ କି ରାଉଣ୍ଡ ହଉ କି ଯାହା ବି ଡାଇମଣ୍ଡ ସେପ୍ ହଉ, ଯାହା ବି ଦେଇପାରିବେ। ମୁଁ ଏଇଠିଆକୁ ପାନା ସେପ୍ ଦେଇଦେଇଛି। ତାପରେ ଏଠି ମୁଁ କମର ନେଇଯାଉଛି। କମର ଆପଣମାନଙ୍କର ଯେତିକି ଥିବ, ସରି, ଆପଣ ଚେଷ୍ଟ ତ କହିଥିଲି, ଯେତିକି ଥିବ ତାକୁ ଚାରି ଭାଗ କରିଦେବେ। ଚାରି ଭାଗ କରିକି ତା ଦେହରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବେ ସିଲେଇ ମାର୍ଜିନ୍ ପାଇଁ। ଆଉ ଏଇଠି କମର ବି ସେମ୍ ସେମିତି ପ୍ରୋସେସ୍ରେ ନେବେ। କମର ଆପଣମାନଙ୍କର ଯେତିକି ଥିବ ତାକୁ ଚାରି ଭାଗ କରିଦେବେ। ଚାରି ଭାଗ କରିକି ତା ଦେହରୁ ଚାରି ଭାଗ କରି ତା ଦେହରେ ପୁଣି ଚାରି ଭାଗରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଆଉ ଏଇଠି କପଡ଼ାକୁ ଫୋର୍ ଫୋଲ୍ଡ କରିଦେଇଥିବେ। ଫୋର୍ ଫୋଲ୍ଡ କରିଦେଲେ ଆପଣମାନଙ୍କର ଦୁଇଟା ଯାକ ପିସ୍ ଏକାଥରେ ବାହାରିବ। ଆଗ ପାର୍ଟ, ପଛ ପାର୍ଟ ଏକାଥରକେ ବାହାରିବ। ତାପରେ ମୁଁ ଏଇଠି ଟକ୍ସ ପଏଣ୍ଟ, ମାନେ ପ୍ଲିଟ୍ ଦେବା ପାଇଁ ନେଇଗଲି 3.5ରୁ 4 ଏଇଠି ନେଇଯିବେ। ହେଲା, 4 ଇଞ୍ଚ ନେଇଯିବେ। ଏପଟେ ହାଫ୍, ସେପଟେ ହାଫ୍ ନେଇଯିବେ, ହାଫ୍ ନେଇଯିବେ। ତାପରେ କାନ୍ଧଠାରୁ ମେଜରମେଣ୍ଟ ଫିତା ରଖିଦେବେ। କାନ୍ଧଠାରୁ ତଳକୁ ଦେଇଦେବେ, 9 ହଉ କି 9.5 ଭିତରେ ଦେଇଦେବେ। ଦେଇଦେଇକି ଆକୁ ଏମିତି ତେରଛାରେ ଜଏଣ୍ଟ କରିଦେବେ। ଏ ପଏଣ୍ଟକୁ ସେଇ ପଏଣ୍ଟ ତେରଛାରେ ଏମିତି ଜଏଣ୍ଟ କରିଦେବେ। ଏଇଟା ହେଲା ଆମର ଟକ୍ସ ପଏଣ୍ଟ, ମାନେ ଏଇଠି ଆମେ ପ୍ଲିଟ୍ଟା ଦେବା ଫ୍ରକ୍ର। ଲଙ୍ଗ୍ ଫ୍ରକ୍ରେ ଆମର ଏଇଠି ପ୍ଲିଟ୍ଟା ଦେଲେ ଆମର ଭଲ ସେପ୍ଟା ଭଲ ଆସେ। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ମେଜରମେଣ୍ଟ ସବୁ ସରିଗଲା। ଆମେ ୟାକୁ କଟିଂ କରିଦେବା। ଦେଖନ୍ତୁ, ମୁଁ ଏଇଠି ଏଇ ମେଜରମେଣ୍ଟ ଅନୁସାରେ କଟ୍ କରିଦେଉଛି। ଆପଣମାନେ ବି ଠିକ୍ ଏମିତି ହିଁ କରିଦେବେ। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଏଇଟା ହେଲା ଗାଉନର ଉପର ପାର୍ଟ, ମାନେ ଫାଷ୍ଟ ପାର୍ଟ। ଏଇଟା ବଡି ପାର୍ଟଟା ମୁଁ ଏଇଠି କଟିଂ କରିବେ କେମିତି କରିବେ ଏଇଟା ଦେଖେଇ ଦେଇଛି ଆପଣମାନଙ୍କୁ। ୟାର ସ୍କର୍ଟଟା, ମାନେ ତଳଟା, ଅଣ୍ଟାଠାରୁ ପାଦ ଯାଏଁ ଆମର ଯେଉଁ ଇଏଟା ପାର୍ଟଟା, ଆମେ ତାକୁ ନେକ୍ସଟ ଭିଡ଼ିଓରେ ଦେଖିନେବା, କାହିଁକିନା ଏଇଠି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆପଣମାନେ ମୁଁ ସେଥିପାଇଁ ଏଇଠି ଉପର ପାର୍ଟଟା ଖାଲି କଟିଂ କରିବା ଆପଣମାନଙ୍କୁ କହିଦେଲି। ତାପରେ ଆପଣମାନଙ୍କୁ ତଳ ପାର୍ଟଟା କଟିଂ କରିବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଏଇଠି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର ନିଶ୍ଚିନ୍ତ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଆପଣମାନଙ୍କୁ ଯେଉଁଠି ବି ଯାହାର କିଛି ଡାଉଟ୍ ଥିବ ମୋତେ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲେ ମୁଁ ଆପଣମାନଙ୍କୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଯେଉଁଠି କିଛି ନ ବୁଝିପାରୁଥିବେ, ମୋତେ ନିଶ୍ଚିନ୍ତ ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଜୟ ଜଗନ୍ନାଥ।